ଡିମିରି ପଙ୍ଖାଳ ଗ୍ରାମରେ ବାଘ ନୁହଁ ତା ବଣଭୂଆର ପାଦଚିହ୍ନ। ଗଜପତି ଜିଲ୍ଲା ମହନା ବ୍ଲକ ଅନ୍ତର୍ଗତ ଡିମିରି ପଙ୍ଖାଳ ଗ୍ରାମରେ ଆଜି ଗୁରୁବାର ସକାଳେ ଗୋଟିଏ ମକା ବାଡ଼ରେ ପାଦଚିହ୍ନ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ବାଘର ପାଦଚିହ୍ନ ବୋଲି ବିଭିନ୍ନ ବୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ ବନ ବିଭାଗ ଅଧିକାରୀମାନେ ପାଦଚିହ୍ନର ଯାଞ୍ଚ କରିଥିଲେ, ଯାହା 3 ସେଣ୍ଟିମିଟର ମାପ ହୋଇଥିଲା। 3 ସେଣ୍ଟିମିଟର କେବେ ବି କୌଣସି ପ୍ରଜାତିର ବାଘର ପାଦଚିହ୍ନ ହୋଇନଥାଏ, ତାହା କୌଣସି ବଣଭୂଆ ତଥା ବଣ ବିଲେଇର ହୋଇଥିବ ବୋଲି ଜଣେ ବନ ବିଭାଗ ଅଧିକାରୀ କହିଛନ୍ତି। କିନ୍ତୁ କିଛି ଏହାକୁ ବାଘ କହି ଭୁଲ ଖବର ପ୍ରସାର କରି ଭୟଭୀତ କରୁଛନ୍ତି, ତେଣୁ ଏଥିପ୍ରତି ସଜାଗ ଏବଂ ସତର୍କ ରହିବାକୁ ବନ ବିଭାଗ ପକ୍ଷରୁ କୁହାଯାଇଛି।